विद्यालय नाम कौन जल्दी कह आम विद्यालय अंतेश्वरी प्राथमिक बनियापड़ा विद्यालय मैंने तुम सब कौ क्लास पिला अच्छा मु तुमको आज सूर्य नारायण के विषय कहि सूर्य नारायण को भक्ति कले कौन आम ताकू पाइला ये मन दे शुणु किंतु बर्तमान मुझे जहाँ कहूँ तुम्हें से जय गुरुदेव जय जगन्नाथ जय मातृभूमि कोटि कोटि प्रणाम समस्ते कहते जे सूर्य होती सफल शक्तिर आधार एटा भी गुरु मान भी तुमको कही तुम्हें शुणी ऊपर जाते कथा थोड़े तो नहीं गल कथा सूर्य होती सकल शक्तिर आधार अच्छा खाली कौन शुणीदे सूर्य सब शक्ति आसो कि ना मुझे जहाँ कह मानव अच्छा सूर्य सूर्य को प्रथम गुरु करते अवधूत एटा अच्छे आमर भागवत आम हूँ हिंदू भागवत एकादश कंदे अच्छी तुम बड़ हेले जान ये मत अनंत इे पंडा अवधूत कौन शिक्षा लाभ करते या शिक्षा लाभ कले जे अवधूत 24 गुरु करते किंतु सूर्य को या शिक्षा लाभ करते जे सूर्य नारायण से क्या घृणा करती ना सीधारे बसंतु पंडा देखिए सूर्य रश्मि विस्तार पड़ुची ना नहीं महिला पड़ी सुखी जाऊँ ना नहीं माँ सीधारे बस सूर्य रश्मि कुकुर मरी जाऊ कि बिले जाऊ मरी जाऊ कि गोमाता मरी जाऊ समस्त देहरे पड़ुची ना नहीं सूर्य रश्मि आम समस्त देहरे पड़ुची ना नहीं आम भीतर धनी अच्छे गरीब अच्छे चोर अच्छे चंडाल अच्छे समस्त की से घृणा कर आदित्य नारायण समस्त घृणा कर किंतु सूर्य प्रत्येक यज्ञ तो पिले जानिच जे सूर्य पूजाटा आग हुए ना नहीं जान एक कथा आग फास्ट विनायक पूजा हमें तापर सूर्य नारायण को पूजा करती कौ समय पूजा करती यज्ञ जो होती सातटार आरंभ हुए 9टार सरे बुझे कि किंतु सूर्य को साधु सत माने ज्ञानी गुणी माने अर्घ देवार जानी तो जल पुणी साधु सत माने तंबा पात्र भी जल दियंती 5 द्रव्य नले नहीं 7 द्रव्य 5 द्रव्य कौन कौन है एक गंगा जल मिसे जो तंबा पात्रटा धरी पानी से गंगा जल मिसब हेटू अरुआ चाउल टे दियंती मंदार फूल टे दियंती जे मंदार फूलर जो नेड़ीटा भागटा अच्छी डेम्फी से छड़े दियंती एला 3 तापर धड़ा राशि टे दि जाए क्षीर टे दियंती ये 5 द्रव्य पुणी 7 द्रव्य कौन ता सागे चंदन मिसी पारे धूत टे मिसी पारे घी बुझे से जो अर्घटा दियंती जो माने जल गाधोवा समय दियंती अर्घ सेटा भय ना किंतु तंबा पात्र जो अर्घटा दि जाए घरे सेटार भय अच्छी कौन भय अच्छी गोड़े पड़े विपद तेणु से अर्घटा केमी देले आम पुण्य लाभ करवा मुझे तुमको बर्तमान कहीदे टे पंडा आइल आग को आस टे शीघ्र आस देरी कर कथा
ସରି କେମିତି ଆମେ ସେ ଅର୍ଘଟା ଦେବା ତମ୍ବା ପାତ୍ରରେ ମୁଁ ସେଇଟା କହିଦେଉଛି। ଆଣ୍ଠନ୍ତୁ ସିଧା ଆଣ୍ଠନ୍ତୁ ସେ ପୋଷ ଟିକେ ଦେଖିବେ ଯଜ୍ଞରେ ବ୍ରାହ୍ମଣ ମାନେ ମୁଣ୍ଡରେ ଏଇଟାକୁ ବାନ୍ଧି ଦିଅନ୍ତି ଅର୍ଘ ବା ଯୋଉ ବାହାର ଲୋକ ଅର୍ଘ ଦିଅନ୍ତି ମୁଣ୍ଡାରେ ତଉଲିଆଟା ବାନ୍ଧି ଦିଅନ୍ତି ଯେମିତି ଚୁଟି ସହିତ ଘରଟା ଲାଗିବନି। ଇଏ ବର୍ତ୍ତମାନ ଅର୍ଘ ଦେଉଛନ୍ତି ଶିଖ। ତାହେଲେ ତମ୍ବା ପାତ୍ରରେ ଯୋଉ ଘରେ ଅର୍ଘ ଦିଆଯାଏ ଗାଧେଇଲା ବେଳେ ଯୋଉ ସାଧୁ ସନ୍ଥ ମାନେ ଗୁଣୀ ଜ୍ଞାନୀ ମାନେ ଭାଗବତ ପ୍ରେମୀ ମାନେ ଗାଧେଇବା ସମୟରେ ଅର୍ଘଟା ଦେଖନ୍ତି ସେ ହେଉଛି ଦୋସରା। ଇଏ ଯୋଉ ତମ୍ବା ପାତ୍ରରେ ଘରେ ଦିଅନ୍ତି ଅର୍ଘ ସେ ଦୋସରା। ଗୋଟେ ବଡ଼ ଥାଳିରେ ରଖନ୍ତି ପିତଳ। କିନ୍ତୁ ଅର୍ଘ ଦେଲା ବେଳେ ଏଇ ହାତଟା ଏତିକି ଆଣନ୍ତି। ତମ୍ବା ପାତ୍ରଟା ଏଇଠି ରହିଲା ତମ୍ବା ପାତ୍ରଟା ହାତଟା ନମ୍ବାନ୍ତି ଧୀରେ ଧୀରେ ଥାଳିରେ ଯେମିତି ପଡ଼ିବ ଯେମିତି ଗୋଡ଼ ଆଡ଼କୁ ନ ଆସିବ। ଗୋଡ଼ରେ ପଡ଼ିଲେ ବିପଦ ବୁଝିପାରିଲେ। କିନ୍ତୁ ତମେ ଏସବୁ କରିବାକୁ ମୁଁ ତମକୁ କହୁନି। ବର୍ତ୍ତମାନ ତମେ ଏ ଛୋଟ ପିଲା ଅବସ୍ଥାରେ ଏସବୁ କରିବାଟା ଠିକ ନୁହେଁ। ତମେ ବଡ଼ ହେଲେ ଯଦି କରିବା କଥା କରିବ ବୁଝିପାରିଲ। ବର୍ତ୍ତମାନ ପିଲା ବୟସରେ ତମେ ସୂର୍ଯ୍ୟଙ୍କୁ ଅର୍ଘ ଦେବ ନାହିଁ କାରଣ ତମେ ନାମ ନେଇନ। ତମ ଶରୀର ସଂସ୍କାର ତ ହେଇନି। ତମ ଏଇଟା କରନ୍ତି ବୋଲି ସାଧୁ ସନ୍ଥ ମାନେ ମୁଁ ତମକୁ ବୁଝେଇଦେବି ବୁଝିପାରିଲ। କିନ୍ତୁ ସୂର୍ଯ୍ୟ ନାରାୟଣଙ୍କଠୁ କୁଷ୍ଠ ରୋଗରେ ଭଲ ହେଇଥିଲେ। କିଏ ଭଲ ହେଇଥିଲେ? କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୁ ଭଲ ହେଇଥିଲେ। ତା ସୂର୍ଯ୍ୟ ଉପାସନା କରିଥିଲେ କୋଉଠି? ଚନ୍ଦ୍ରଭାଗାଠି ବୁଝିପାରିଲ। ସେ ଆଚ୍ଛା ସୂର୍ଯ୍ୟ 12ଟା ଅବତାର ନେଇକି ଆସନ୍ତି। ବର୍ଷଟା 12 ମାସ ଜାଣିଛ ନା ନାଇଁ? ପ୍ରତି ମାସରେ ଗୋଟେ ଅବତାର ନେଇକି ଆସନ୍ତି। କିନ୍ତୁ ସୂର୍ଯ୍ୟଙ୍କର 12 ମାସରେ 12ଟା ନା ମନେ ରଖନ୍ତୁ। ସୂର୍ଯ୍ୟଙ୍କର ପ୍ରତି ମାସରେ ଗୋଟେ ନା। ଯେମିତି ମୁଁ ତମକୁ 3-4ଟା ନାଁ ମନେ ଅଛି କହିଦେଉଛି। 1ରେ ଆଦିତ୍ୟ ନାରାୟଣ, 2ରେ ସୂର୍ଯ୍ୟ ନାରାୟଣ, 3ରେ ରବି ନାରାୟଣ, 4ରେ ବିରନ୍ତୀ ଭାସ୍କର, 5ରେ ନାରାୟଣ। ତାଙ୍କ ନାଁ କାର୍ତ୍ତିକ ମାସରେ ହୁଏ ନାରାୟଣ। ତେଣୁ ମୁଁ ସବୁ ନାଁ ମୋର ବି ମନେ ନାହିଁ। ମୁଁ ଭାଗବତ ଶୁଣେ ସବୁ ନାଁ ବି ମନେ ରଖି ହେବନି। ସେଟା ଏକାଦଶ କନ୍ଦିରେ ଅଛି ସୂର୍ଯ୍ୟଙ୍କ ବିଷୟରେ। ତମେ ବଡ଼ ହେଲେ ଜାଣିବ। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟଙ୍କର କ'ଣ କଲେ ତୁମର ସ୍ମରଣ ଶକ୍ତି ବଢ଼ିବ, ତୁମ ଶରୀର ତେଜାନ ହବ, ମୁଁ ସେଇ କଥାଟା ତମକୁ କହିଦେବି। ତାହେଲେ ଯୋଉ ପାଠଟା ପଢୁଛ ମନେ ରହିବ ଏବଂ ତମର ସବୁବେଳେ ଚେହେରାଟା ତେଜାନ ହବ। କ'ଣ କଲେ ଆମେ ପାଇବା ବୁଝିପାରିଲ କଥାଟା। ଦେଖନ୍ତୁ ତମେ ଘରେ ମାଆଙ୍କୁ କହିବ ଗାଧେଇବା ସମୟରେ ଯେତେବେଳେ ପ୍ୟାଣ୍ଟ ସାର୍ଟ ବଦଳି ଦେବ, ଯୋଉ ଗାଧେଇଛ ଯୋଉ ପ୍ୟାଣ୍ଟ ସାର୍ଟ ତାକୁ ଥୋଇଦେବ ଓଦା ଆଉ ନୂଆ ପିନ୍ଧିବ ବିଦ୍ୟାଳୟକୁ ଆସିବା ପାଇଁ। ତମେ ମାଆଙ୍କୁ କହିଥିବ ମନେ ପକେଇବେ ଯେ ଆଗ ଫାଷ୍ଟ ତୁଳସୀରେ ଗୋଟିଏ ଏମିତି ମୁଣ୍ଡିଆ ମାରିବ। ମୁଁ ଯେମିତି ମୁଣ୍ଡିଆ ମାରୁଛି ତୁଳସୀ ଦେବୀ ମୁଣ୍ଡିଆ ମାରିବ। ତୁଳସୀ ଅଛନ୍ତି ଏଇଠି, ଫାଷ୍ଟ ତୁଳସୀ ଦେବୀକି ଗୋଟେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରି ସାରିଲା ପରେ ସେଇଠି ଅନେଇକି ଏମିତି ଅଧାକି ବୁଝିକିରି ସୂର୍ଯ୍ୟଙ୍କୁ ଅନେଇକିରି ସମୟ 9ଟା କି 9:20 ଭିତରେ ତମେ ସ୍କୁଲ ବିଦ୍ୟାଳୟକୁ ବାହାରୁଛ। ପୂର୍ବ ଦିଗକୁ ମୁହଁ କରିକିରି ତମେ ପ୍ରଣାମ କରିବ ସୂର୍ଯ୍ୟଙ୍କୁ। ଏମିତି ମୁଁ ଯେମିତି ପ୍ରଣାମ କରୁଛି ଏମିତି ପ୍ରଣାମ କରିବ। ଏଠିକି ହାତ ନବ, ହାତ ଛାଡ଼ିଦେବ। ତୁଳସୀ ପାଖରେ ଛିଡ଼ା ହେଇଯିବ। ସମସ୍ତେ ଘରେ ପ୍ରାୟ ତୁଳସୀ ଥିବ। ଫାଷ୍ଟ ଆଗ ତୁଳସୀ ମାଆଙ୍କୁ ପ୍ରଣାମ କର। ଏଠି ପ୍ରଣାମଟା ଆରମ୍ଭ ହେଲା, ଏଠି ଶେଷ ହେଲା। ବୁଝିଲ କି? ତୁଳସୀ ମାଆଙ୍କ ପ୍ରଣାମ ସରିଲା। ସେଇଠି ଛିଡ଼ା ହେଇକି ସୂର୍ଯ୍ୟଙ୍କୁ ଅନେଇବ। ଦେଖନ୍ତୁ ସୂର୍ଯ୍ୟଙ୍କୁ ଯେତେବେଳେ ଅନେଇବ ଟିକେ ଉପରକୁ ଅନେଇବେ, ଆଖି ଅଧା ବୁଝିଦେବେ କିନ୍ତୁ ଦୃଷ୍ଟି କରିବେ ସୂର୍ଯ୍ୟଙ୍କୁ। ଶକ୍ତି ଆସିବ ତମଠି। ମୋ କଥାଟା ଯଦି ମାନିବ ଏଇଠୁ ମୁଣ୍ଡିଆ ପ୍ରଣାମ କଲା ପରେ ଏଠିକି ପ୍ରଣାମ କରିବ, ହାତ ଛାଡ଼ିଦେବ। ତା
ତାହେଲେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଏଣୁ ଯଜ୍ଞରେ ଯୋଉ ଯଜ୍ଞ ଆମେ କରିବା ଫାଷ୍ଟ ସୂର୍ଯ୍ୟ ପୂଜା ନହେଲା ପର୍ଯ୍ୟନ୍ତ ଯଜ୍ଞରେ ଅଗ୍ନି ପଡ଼େ ନାହିଁ। ମନେ ରହିଲା। କିନ୍ତୁ ସୂର୍ଯ୍ୟଙ୍କୁ କେମିତି ପ୍ରଣାମ କଲେ ଭକ୍ତି କଲେ ତମେ ତମର ଶିକ୍ଷାରେ ଉନ୍ନତି ହବ, ଚେହେରା ବଢିବ, ଦେହ ଭଲ ରହିବ, ବୁଦ୍ଧିମାନ ହବ। ମନେ ରହିଲା ତ ସୂର୍ଯ୍ୟଙ୍କୁ କେତେବେଳେ ସମୟରେ ପ୍ରଣାମ କରିବ। ମନେକର ଯୋଉଦିନ ଜ୍ୱର ହେଇଛି ଗାଧେଇବନି, ତଥାପି ବି ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି ଗୋଡ଼ ଫୋଡ଼ ଟିକେ ଧୋଇ ହେଇକି ପ୍ରଣାମ କରିବ। କୋଉଦିନ ପ୍ରଣାମଟା ବନ୍ଦ କରିବନି। ବୁଝିପାରୁଛ କଥା? ଆଚ୍ଛା, ତାପରେ ସୂର୍ଯ୍ୟ ଯୋଉଠି ଯଜ୍ଞ ହଉଛି ସେଠିକି ଯିବ। ଯୋଉ ଯେତେବେଳେ ଯଜ୍ଞ ସରିବ, ସୂର୍ଯ୍ୟଙ୍କ ପୂଜା ସରିବ, ସକାଳୁ ପ୍ରଭାତ ସମୟରେ ଯିବ, ଗାଧେଇ ପାଧେଇକି ଯିବ, ଅଗାଧୁଆ ଯିବ ନାହିଁ। ଯେତେବେଳେ ସୂର୍ଯ୍ୟ ପୂଜା ସରିଯାଇଛି ଦେଖିବ ବ୍ରହ୍ମମାନେ ଗୋଟେ ଥାଳିରେ ସୂର୍ଯ୍ୟଙ୍କୁ ଯୋଉ ଅର୍ଘ୍ୟ ଦେଇଥିବେ ଥୋଇଦେବେ ଭକ୍ତମାନେ ପାଇବା ପାଇଁ। ମନେ ରହିଲା। ସେଇ ଅର୍ଘ୍ୟଟା କେମିତି ଆଣିବ ହାତରେ ମୁଁ କହିଦେଉଛି। ଦେଖନ୍ତୁ ମହାପ୍ରଭୁ ଅପେକ୍ଷା କରନ୍ତୁ। ଇଏ ହଉଛି ସୂର୍ଯ୍ୟଙ୍କର ଅର୍ଘ୍ୟ ଧୁଆ ହେଇଛି। ଏଇଠି ଏଇଠି ଗୋଟେ ଥାଳିରେ ଧୁଆ ହେଇଛି। ହାତଟା ଏମିତି କରିଛି, ଏ ଟିପ ବୁଡେଇବେ, ଏ ଟିପ ବୁଡେଇବେ। ବୁଝିପାରିଲ କଥାଟାକୁ? ଏ ଟିପ ରହି ବୁଡିବନି। ହାତଟାକୁ ଅନେଇଛନ୍ତି ତ? ଅନେଇଲେ ଜାଣିପାରିଲେ? ଥାଳିରେ ଥୁଆ ହେଇଥିବ ଅର୍ଘ୍ୟ, ନହେଲେ ଗୋଟେ ଚୌପଦାର ଅର୍ଘ୍ୟ ଥୁଆ ହେଇଥିବ। ସୂର୍ଯ୍ୟ ପୂଜା ସମୟରେ ଯୋଉଠି ଯଜ୍ଞ ହଉଛି ସବୁବେଳେ ଏ ଜିନିଷଟା ମିଳିବନି। କିନ୍ତୁ ଏଇଭଳି ଫାଷ୍ଟ ଆଣିବ, ହାତ ଛନ୍ଦିକି ଏଠି ମାରିବ। ମନେ ହେଲା। ତାପରେ ଆଉ ଥରେ ଇଆଡେ ଅଣାନ୍ତୁ, ଆଉ ଥରେ ଏଠିକି ଏମିତି ଆଣିବ, ଏମିତି ଆଣିବ, ଆଉ ଦ୍ୱିତୀୟ ଥରେ ଏମିତି ଆଣିକି ଏଇ ପଛରେ ମାରିବ। ଏଇ ମୁଣ୍ଡର ପଛପଟେ ଏଇ ପଛ ଦେଖିଲ ତ? ଏପଟେ ମାରିଲେ ସ୍ମରଣ ଶକ୍ତି ବଢିବ, ଏପଟେ ଆଖିରେ ମାରିଲେ ଦୃଷ୍ଟି ଶକ୍ତି ବଢିବ, ତମ ଭାଗ୍ୟବାନ ହେବ। କିନ୍ତୁ ଯୋଉ ସୂର୍ଯ୍ୟଙ୍କୁ ପ୍ରଣାମ କରିବା କଥା କହିଲି ଯେ ଭକ୍ତିରେ କଲେ ହବ। ତାହେଲେ ଖାମଖିଆଲ ଭଳିଆ ଯେମିତି କରିଦେଲେ ହବ ନାହିଁ। ଭକ୍ତି ଯଦି ହୃଦୟରେ ଭକ୍ତି ଆସେ ତମର ନାରାୟଣଙ୍କ ସହିତ, ତାହେଲେ ତମର ଜ୍ଞାନ ବଢିବ, ଗୁରୁ ଯାହା ପାଠ ପଢୁଛନ୍ତି ସେ କଥା ମନେ ରହିବ, ଏବଂ ତମ ଚେହେରାଟା ତେଜା ନାହିଁ। ବୁଝିପାରିଲ? ସୂର୍ଯ୍ୟ ବିଷୟରେ ଯାହା କହିଲି ତ ବୁଝିପାରିଲ ନା ବୁଝିପାରିଲ ନା? କିଛି କୋଉଠି ରହୁଛି ତ୍ରୁଟି? ଆଉ ଘରୁ ସବୁବେଳେ ସୂର୍ଯ୍ୟଙ୍କୁ ଶାମ୍ବ ତ କୁଷ୍ଠ ରୋଗରୁ ଭଲ ହେଇଥିଲେ, ବୁଝିଲେ କି? ସେ କଥାଟା ମୁଁ ତମକୁ ଏଇନା କହିଛି। ତେଣୁ ସୂର୍ଯ୍ୟଙ୍କୁ କେବେ ହେଲେ ଅପମାନିତ କରିବେ ନାହିଁ। ସୂର୍ଯ୍ୟ ହେଉଛନ୍ତି ସକଳ ଘଟର ଆଧାର, ବୁଝିଲେ କି? ସୂର୍ଯ୍ୟ ନାରାୟଣ କାହାକୁ ଘୃଣା କରନ୍ତି ନାହିଁ। ସେ ଧନୀ ଗରିବ, ଦୁଃଖୀ ରଙ୍କି, ବିଷ୍ଟା, ଶବ ସବୁଥିରେ ବି ସେ ତାଙ୍କ ଶକ୍ତି ପଡ଼େ। ବୁଝିଲେ? ସେ ପ୍ରଥମ ରାତି ପାଇଲେ ଆମେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରୁଛେ। ସୂର୍ଯ୍ୟଙ୍କର 4ଟା ଷ୍ଟେଜ, ପ୍ରତି ଡେଲି 4ଟା ଷ୍ଟେଜ ମନେ ରଖନ୍ତୁ। କିଶୋର, ବାଲ୍ୟ, ଯୌବନ, ବୃଦ୍ଧ। ବୃଦ୍ଧ କେତେବେଳେ ହୁଅନ୍ତି? ଯେତେବେଳେ ଅସ୍ତ ହୁଅନ୍ତି। ବୁଝିପାରିଲ? କିଶୋର କୋଉ ସମୟରେ? ଯେତେବେଳେ ଉଦୟ ହେଇ ଆସନ୍ତି। ବୁଝିଲେ? ଯେତେବେଳେ ଆମେ ପ୍ରଣାମ କରିବା 9ଟା 9:30 ବେଳକୁ, ଯେତେବେଳେ ବାଲ୍ୟ ଅବସ୍ଥା। ବୁଝିଲ? 1 2 ବେଳକୁ ଯେତେବେଳେ ଯୌବନ ଅବସ୍ଥା। ବୁଝିଲ ପିଲାମାନେ? ବଢିଆ କଥା ବୁଝିଲ ତ? ଆଚ୍ଛା, ସୂର୍ଯ୍ୟ ଗଲା। ଯୋଉ 12 ମାସରେ 12 ଅବତାର କଥା କହିଛି ତମକୁ। ଆଉ ଦେଖନ୍ତୁ, ଯୋଉ ସେ ପ୍ରତି ଡେଲି 4ଟା ଅବତାର ନେଉଛନ୍ତି, ଆମେ ବି ସେଇ 4 ଅବତାର ଭୋଗୁଛେ। ପ୍ରଥମ କିଶୋର ଥିଲେ, ତାପରେ ବର୍ତ୍ତମାନ ବାଲ୍ୟ ଅବସ୍ଥା ଆସିଯାଇଛି, ବାଳକ ଅବସ୍ଥା। ବୁଝିପାରିଲ କଥାକୁ? ତାପରେ ତମର 15 ବର୍ଷ ପରେ ଯୌବନ ଆସିଯିବ, ତାପରେ 40 ବର୍ଷ ପରେ ତମର ବୃଦ୍ଧ ଅବସ୍ଥା ଆସିଯିବ। ଧୀରେ ଧୀରେ ଆମେ ବି ସେଇ 4 ଭୋଗୁଛେ।
এই ବ୍ରହ୍ମାଣ୍ଡରେ ଯାହା ଅଛି ଏ ନିଜ ଶରୀରରେ ବି ସେଇଆ ଅଛି। ବଡ଼ ହେଲେ ଜାଣିବ। କିନ୍ତୁ ସୂର୍ଯ୍ୟଙ୍କୁ ମୁଁ କେମିତି ପ୍ରଣାମ କରିବ, କ'ଣ କରିବ, ଆଉ କେମିତି ଅର୍ଘ ମାରିବ, ସେଇ କଥାଟା ମୁଁ କହିଦେବି। ଆଉ ଗୋଟେ ଜିନିଷ ମୁଖ୍ୟ କଥା ମନେ ରଖିବେ, ଏକରେ କହିଛି ଯେ ଯୋଉଠି ଯଜ୍ଞ ହେଉଛି, ଏ ଝିଅ ଶୁଣ, ଯୋଉଠି ଯଜ୍ଞ ହେଉଛି ଯାଇକିରି ଗାଧେଇକିରି ସୂର୍ଯ୍ୟ ପୂଜା ସମୟରେ 9ଟା ସମୟରେ ଅର୍ଘ ମାରିବ। ଏଇ କେବଳ ଗୋଟେ କଥା। ଦୁଇ କଥା ହେଲା ସକାଳୁ ସବୁଦିନେ ପ୍ରଣାମ କରିବ। ଏବେ 3 କଥା ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ମୁଁ କହିଦେଉଛି ତମକୁ, ବୁଝିପାରିଲ କଥାକୁ? ଆଉ ଗୋଟେ ଜିନିଷ ମୋର ଏଇନା ମନେ ପଡୁଥିଲା ତ, ହଁ, ରବିବାରରେ କେବେ ହେଲେ କ୍ଷୀର ହବ ନାହିଁ, ମନା କରିବ ତମ ଘରେ। ଦେଖନ୍ତୁ ରବି ଚେକାସନ କରି ବସ, ସୂର୍ଯ୍ୟଙ୍କ କଥା ଚାଲିଛି। ରବିବାରଟା ହଉଛି ସୂର୍ଯ୍ୟ ନାରାୟଣଙ୍କ ବାର। ଆମେ ହେଲେ ହିନ୍ଦୁ, ଆମେ ହେଲେ ସନାତନୀ, ବୁଝିଲେ କି? ଆଚ୍ଛା, ଆମର ଯୋଉ ସୋମବାର କହୁଛେ ଶିବଙ୍କ ବାର, ମଙ୍ଗଳବାରେ ଦେବୀଙ୍କ ବାର, ଗୁରୁବାରେ ଲକ୍ଷ୍ମୀଙ୍କ ବାର, ସେମିତି ଶନିବାର ଶନିଙ୍କ ବାର, ଆମେ ରବିବାରଟା ପାଳନ କରୁଛେ ସୂର୍ଯ୍ୟ ନାରାୟଣଙ୍କ ବାର। ଆମର ବିଶ୍ୱରେ ଜାଣନ୍ତି ଯେ ଭାରତଟା ହଉଛି ହିନ୍ଦୁ ରାଷ୍ଟ୍ର, ଟିକେ ମନ ଦେଇ ଶୁଣ। କିନ୍ତୁ ଏଇ ଯୋଉ ରବିବାରଟା ସଣ୍ଡେ କରିଛନ୍ତି, ଛୁଟି ଦିନ କରିଛନ୍ତି ଇଂରାଜୀ ମାନେ। ଏଇଟା ଇଂରାଜୀ ମାନେ ଯେତେବେଳେ ଶାସନ କରୁଥିଲେ ରବିବାରଟା ସଣ୍ଡେ କରିଦେଇଛନ୍ତି ଏବଂ ଛୁଟି ଦିନ କରିଦେଇଛନ୍ତି। ଓଡ଼ିଆରେ କହିଦେଲେ, ଇଂଲିଶରେ କହିଦେଲେ, ବୁଝିପାରିଲେ ପିଲାମାନେ? କିନ୍ତୁ ଏପର୍ଯ୍ୟନ୍ତ ବି ଭାରତ ବର୍ଷରେ ସେ ଦିନଟାକୁ ପରିବର୍ତ୍ତନ ହେଇନି। ଯୋଉ ଦିନଟା ହିନ୍ଦୁମାନଙ୍କର ଶ୍ରେଷ୍ଠ ଦିନ, ସେଇ ଦିନରେ ଛୁଟି ହେଲା ତ ମଟନ ଚିକେନ ଆସୁଛି ଘରକୁ, ସେଇ ଦିନରେ ସଫା ହଉଛି, ସେଇ ଦିନରେ ସେଭିଂ ହଉଛନ୍ତି। ତାହେଲେ ଭଗବାନଙ୍କୁ ଆମେ ଅପମାନିତ ଦଉଛେ। ଆମେ ଜାଣୁଛେ ରବିବାର ହେଲା ସୂର୍ଯ୍ୟ ନାରାୟଣଙ୍କ ବାର, ତେଣୁ ଆମେ ଜାଣିକି ସେଇଦିନ ମଟନ ଖାଉଛେ, ଚିକେନ ଖାଉଛେ, ଡ୍ରେସ ସଫା କରୁଛେ, ସେଭିଂ ହଉଛେ, ବୁଝିପାରିଲେ? କିନ୍ତୁ ସେଟା ଜ୍ଞାନୀ ଗୁଣୀ ଲୋକମାନେ କରୁନାହାନ୍ତି। ସେ ବାରଟାକୁ ବହୁତ ବାର ନିଷ୍ଠାରେ। ତେଣୁ ତମେ ଆଜିଠୁ ଏ ଝିଅ କଥାବାର୍ତ୍ତାଟା ଟିକେ ମୁଁ ଯାଇସାରିଲା ପରେ ହେଲେ ଚଳିବନି। କାହାକୁ ନଉଛୁ? ମୁଁ ପଛେ ବସ ପଟେ ଖାଇବ। ହଁ, ସରିଗଲା ଏଇଠି କଥାଟା, ସରି ମା, ଆଉ ଗୋଟେ ମିନିଟ୍ ଭିତରେ ସରିବ। ହଁ, ଠିକ ଅଛି ମା। ଗୋଟେ କଥା ହେଲା, ଏକରେ ଏ ଆଣ୍ଠୁଟାକୁ, ଏଇଟା ପୁରା ହଉଛି ବିଦ୍ୟାପୀଠ। ଏଠି ଏମିତି କଣ ବସୁଛ? ଏଇଟା ପୁରା ଧର୍ମପୀଠ। ଏଠି ସରସ୍ୱତୀ ଗଣେଶ ଅଛନ୍ତି, ଗୁରୁମାନେ ଅଛନ୍ତି, ସେମିତି ବସିବନି। ଏକରେ ହେଲା ତମେ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରିବ ଭକ୍ତିରେ। ଖାଲି କହିଦେଲେ ହବ ନାହିଁ, ପାଟିରେ ଏମିତି ତରଭରିକି ଏମିତି କହିଦେଲେ ହବ ନାହିଁ, ଯେମିତି ମୁଁ ବତେଇଥିଲି। ଦ୍ୱିତୀୟରେ ହେଲା ରବିବାରଟା ପାଳନ କରିବ। ଘରେ ଆଇଁଷ ପାଇଁଷ ଶୁକ୍ରବାର ଖାଇବ, ବୁଧବାର ଖାଇବ, ଆଉ ଅନ୍ୟ ବାରରେ ଖାଇପାରିବ, କିନ୍ତୁ ରବିବାରଟା ଖାଇବା ମନା କରି, କି ରବିବାର ଡ୍ରେସ୍ ସଫା କରିପାରିବ। ମା ମାନଙ୍କୁ କହିଦେବେ ରବିବାର ଡ୍ରେସ୍ ସଫା କରନ୍ତୁ ନାହିଁ, ଆଉ ରବିବାର ବି ଘରକୁ ଆଇଁଷ ଫାଇଁଷ ଆଣିବେ ନାହିଁ। ତେଣୁ ସୂର୍ଯ୍ୟ ଯଦି ପ୍ରତିଦିନ 4ଟା ଭୋଗୁଛନ୍ତି, କିଶୋର, ବାଲ୍ୟ, ଯୌବନ, ବୃଦ୍ଧ। ଆମ ଜଗନ୍ନାଥଙ୍କର 4ରେ ସବୁବେଳେ ବିଭକ୍ତ। ଜଗନ୍ନାଥ 4 ଅକ୍ଷର, ବଡ଼ ଦାଣ୍ଡ 4 ଅକ୍ଷର, ବଡ଼ ନେତ 4 ଅକ୍ଷର, ବଡ଼ ତୀର୍ଥ 4 ଅକ୍ଷର, ବଡ଼ ଭୋଗ 4 ଅକ୍ଷର, 4ଟି ପୁଷ୍କରଣୀ ଅଛି, ସବୁ 4ରେ ବିଭକ୍ତ। ତାହେଲେ ସତ୍ୟ, ତେତେୟା, ଦ୍ୱାପର, କଳି। ଭଗବାନଙ୍କର ପୁରୁଷୋତ୍ତମ ହଉଛନ୍ତି ସବୁ କଥା 4ରେ ବିଭକ୍ତ ହେଇଛି। ଭାଗବତ 4 ଅକ୍ଷର। ତେଣୁ ସୂର୍ଯ୍ୟ ନାରାୟଣ ବି ପ୍ରତିଦିନ 4ଟା ଅବସ୍ଥା ଭୋଗୁଛନ୍ତି। ହଁ ପିଲାମାନେ, ଆଜି ଏତିକିରେ ରହିଲା। ସୂର୍ଯ୍ୟଙ୍କ କଥା ଶୁଣିଲ, ମା ଦିନ ତମ ପାଖକୁ ଆସିବ। ହଉ, ବନ୍ଦ କରିଦେବା।